ବାହାରିଲେ ଦୁଇ ଭଉଣୀଙ୍କ ମାର୍କେଟଟାକୁ କିଣି ଆଣିବା ପାଇଁ। ଚୁପ୍ ଚୁପ୍ କ'ଣ ଚାଲୁଛୁ କି ଗୀତା? ଏ ବାହାରିଲେ ଡ୍ୟାନ୍ସର ଡ୍ୟାନ୍ସର ଭାଇ ଯାଉଛି ଗୁରୁ ଦିବସ ଉପଲକ୍ଷେ ପୁରା ମାନେ ମାର୍କେଟ ବି କିଣି ଆଣିବା ପାଇଁ, ଆଉ ମୋ ସହିତ ଆପଣ ମାନେ ବି ଚାଲନ୍ତୁ। ସେବେ ବ୍ୟାଙ୍କ ଆକାଉଣ୍ଟ ନେଇ ଯାଇଛି ବୋଧେ ସାଙ୍ଗରେ, ହଁ ତ ବ୍ୟାଙ୍କ ରୁ ପଇସା ଉଠେଇବି, ଆଉ ଭାଉଜ ବି ଦେଇଛନ୍ତି ହାତରେ କିଛି ପଇସା, ଏତେ ସାରା ପଇସାରେ ଏତେ ସାରା ଜିନିଷ ନେଇକି ଆସିଛି, ତେ କ'ଣ କ'ଣ ନେଇକି ଆସିଛି କୁଆଡ଼େ ଯାଉଛି, ମୋ ସହିତ ଚାଲନ୍ତୁ ଦେଖି ହେଇଟାକୁ ଚାଲିବା। ନା ନା ସେ ଆପାତ ନେଇକି ଯିବ, ଆଜି ଆପାତ ନେଇକି ଯାଉ। ମନା କରୁଛି କହିଲା ତୁ ଏଇଟା ନେ ନା, ମନେ କେଉଁଠି ବାଡ଼େ ତ ମୋତେ ପକେଇ ଦେବୁ। ମୁଁ କିନ୍ତୁ ପୁରା କନଫିଡେଣ୍ଟ, ମୁଁ କେବେ ବି କିଛି ବାଡ଼ାଏ ନାହିଁ କି ପକାଏ ନାହିଁ, ଇଏ ଡରୁଛି ମୋ ସହିତ ଯିବା ପାଇଁ। ମୋ କାର ହଉ ବାଇକ୍ ହଉ ସ୍କୁଟି ହଉ ସବୁଥିରେ ଏକ ନମ୍ବର। କୁଟି ବାହାର କରିଦେଲେ ହେଟାରେ କ'ଣ ଆଇନା ଦେଖୁଛୁ, ଗୋଟେ ଗାଡି ମିରର ଚାଲ ଯିବା ବୁଲି। ବସ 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 ଆମେ ଏବେ ଆସିଛୁ ବ୍ୟାଙ୍କ, ଆକ୍ଚୁଆଲି ମୁଁ ମୋ ଏକାଉଣ୍ଟରୁ ପଇସା ଉଠାଉନି, ଗୀତାନି ତା ଆକାଉଣ୍ଟରୁ ଆଜି ଦେଖିକି ଦେବ, ମୁଁ ଆଜି ଖର୍ଚ୍ଚ ପୁରା ମନ ଖୋଲିକି ଖର୍ଚ୍ଚ କରିବି, ଦେବୁ ନା ସେ କହୁଛି ଦେବିନି ଦେବୁ, ମୁଁ ତୋତେ ସାଙ୍ଗରେ ନେଇକି ଆସିବା, ତୁ ମୋତେ ଆଜି ପଇସା ତ ଉଠେଇକି, ସେ ଆଜି ମୋତେ ଦେବ ଉଠେଇକି, ମୁଁ ଆଜି ଖର୍ଚ୍ଚ କରିବି। ଆଜି ପୁରାପୁରି ମନ ଦୁଃଖ କାହିଁକି ନା ଗୀତାନିର ଆଜି ବ୍ୟାଙ୍କରେ ପଇସା ଉଠିପାରିଲା ନାହିଁ, ଏବେ ଆମେ ଯେଉଁ ଖାଲି ହାତରେ ଆସିଥିଲୁ ସେଇ ଖାଲି ହାତରେ ଘରକୁ ଯିବୁ, କିଛି ବି କିଣାକିଣି କରିପାରିବୁ ନାହିଁ। ଆସିଗଲା ଆମ କ'ଣ ମନ ଦୁଃଖ, ଖାଲି ଖାଲି ଯାଇଥିଲୁ ଖାଲି ଆସିଲୁ, ପୁରା ମନ ଦୁଃଖ ବେକାର। ଛାଡ଼ ତାର ପଇସା ଦେବାର ଇଚ୍ଛା ନଥିଲା ହେଲେ ଆଜି ହେଇପାରିଲା ନାହିଁ। ଭାଉଜ ଘର ଝାଡ଼ୁ କରୁଛନ୍ତି, ଏ ଘରେ କେହି ନାହାନ୍ତି, ଆଜି ଆମର ସବୁ କୁଆଡ଼େ ପଳେଇଲେ କେଜାଣି, ପୁରା ଫାଙ୍କା ଫାଙ୍କା, ସବୁଆଡ଼େ ଖାଲି ଫାଙ୍କା ଫାଙ୍କା। ଏ ଘରେ ଏପର୍ଯ୍ୟନ୍ତ ଲାଇଟ୍ ଦିଆ ହେଇନାହିଁ, ଦେଖନ୍ତୁ ସମୟ ହେଲାଣି 5:50, ଆଉ ବାହାରେ ପୁରା ଅନ୍ଧାର ଅନ୍ଧାର ସବୁଆଡ଼େ, ଏମିତିରେ ବି ବର୍ଷା ହେଉଛି, ପୁରା ଅନ୍ଧାର ପ୍ରବଳ ବର୍ଷା।